ଓଡ଼ିଶାରେ ଏକ ସୁନାଖଣି ଆବିଷ୍କୃତ ହୋଇଛି ଏବଂ ଅଧିକ ସୁନା ଜମା ଅନୁସନ୍ଧାନ ପାଇଁ ଯାଞ୍ଚ ଚାଲିଛି ବୋଲି ଆଜି ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି। ଦେଓଗଡ଼ ଜିଲ୍ଲାର ଆଡ଼ାସା-ରାମାପାଲି ଅଞ୍ଚଳରେ ତମ୍ବା ଖଣି ପାଇଁ ଜିଓସ୍ତରୀୟ ଯାଞ୍ଚ କରୁଥିବାବେଳେ geological survey of India GST ଏକ ସୁନାଖଣିର ଉପସ୍ଥିତି ଚିହ୍ନଟ ହୋଇଛି ବୋଲି ମନ୍ତ୍ରୀ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କୁ ଦେଇଥିବା ଉତ୍ତରରେ କହିଛନ୍ତି। ଘର ଖବର ଅନୁଯାୟୀ, ଆଡ଼ାସା ଅଞ୍ଚଳରେ ତମ୍ବା ସହିତ ଜିଏସ୍ଟି ବିଶେଷଜ୍ଞଙ୍କ ଦ୍ୱାରା 1879 କିଲୋଗ୍ରାମ ସୁନାଖଣି ଚିହ୍ନଟ ହୋଇଛି। ଏହି ପ୍ରଶ୍ନର ଉତ୍ତରରେ ଜେନା କହିଛନ୍ତି ଯେ ସୁନାଖଣି ବ୍ଲକକୁ ନିଲାମ କରିବାକୁ ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି। ଅଧିକନ୍ତୁ, 1981 83 ଏବଂ 1989ରେ କେଓନଜାର ଜିଲ୍ଲାର ଗୋପୁରଗଜିପୁର ଅଞ୍ଚଳରେ ସୁନା ଜମା ଅନୁସନ୍ଧାନ ପାଇଁ ପ୍ରାଥମିକ ସର୍ବେକ୍ଷଣ ରିପୋର୍ଟକୁ ଆଧାର କରି 2021-22 ମସିହାରୁ ଜିଏସଟି, ଖଣି ଏବଂ ଭୂବିଜ୍ଞାନ ନିର୍ଦ୍ଦେଶାଳୟ ମିଳିତ ଭାବରେ ଦ୍ୱି ସ୍ତରର ଇନ୍ସପେକ୍ସନ କାର୍ଯ୍ୟକ୍ରମ ଚାଲିଛି। 1989 89 ମସିହାରେ ହୋଇଥିବା ଏକ ସର୍ବେକ୍ଷଣ ସମୟରେ ଭୂବିଜ୍ଞାନୀମାନେ ଟେଲକୋଇ ତହସିଲ ଅଞ୍ଚଳରେ ଦୁଇଟି କ୍ୱାର୍ଟଜ ଶିରାରେ ଖଣି ପ୍ରତି ଏକ ଗ୍ରାମ ସୁନା ଚିହ୍ନଟ କରିଥିଲେ। ତେବେ ସୁନା ଖଣିର ମାନ ଓ ପରିମାଣ ଏପର୍ଯ୍ୟନ୍ତ ସ୍ଥିର ହୋଇ ନଥିବାରୁ ଖନନ ପାଇଁ ରାଜ୍ୟ ସରକାରଙ୍କ କୌଣସି ଯୋଜନା ନାହିଁ ବୋଲି ଜେନା କହିଛନ୍ତି। ଅଧିକନ୍ତୁ, ଓଡ଼ିଶା ଖଣି ନିଗମ ଓଏମସି ଦ୍ୱାରା ଦ୍ୱି-ପାରି ଏବଂ ଦ୍ୱି-3 ସ୍ତରରେ ଏହି ସର୍ଭେ ଚାଲିଛି, ଯାହାକି ଅଙ୍ଗନ ଜିଲ୍ଲାର ମାନକଡ଼ାଚୁଆନ, ସାଲେକାନା ଏବଂ ଦିମିରିମୁଣ୍ଡା ଠାରେ ସୁନାଖଣିର ଉପସ୍ଥିତି ରହିଛି। ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସୁରିଆଗୋଡ଼ା, ରୁଆନସି, ଇଡେଲକୁଚା, ମାରୁଦିହି, ସୁଲାଇପାଟ, ବାଦାମପାହାଡ଼ରେ ସୁନା ଜମା ଖୋଜିବା ପାଇଁ ଖଣି ଏବଂ ଭୂବିଜ୍ଞାନ ଏବଂ ଜିଏସଟି ନିର୍ଦ୍ଦେଶାଳୟ ମଧ୍ୟ ପ୍ରାଥମିକ ସର୍ଭେ କରୁଛନ୍ତି।